Hello, welcome to my channel. Today we will discuss the model questions of ethics and values for semester 1. କିଛି କିଛି କଲେଜରେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଏକ୍ଜାମ୍ ସରିଗଲାଣି ଏବଂ ବହୁତ କଲେଜରେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଏକ୍ଜାମ୍ ଏଇ ଆଗାମୀ 7-8 ଦିନ ଭିତରେ ହେବାର ଅଛି। ତ ଆସନ୍ତୁ ଆମେ ଜାଣିବା ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର କୋଶ୍ଚିନ୍ ପାଟର୍ନ କେମିତି ଏବଂ ପରୀକ୍ଷାରେ କେଉଁଭଳି କୋଶ୍ଚିନ୍ ଆସୁଛି। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁସାରେ ଏପର୍ଯ୍ୟନ୍ତ ଯେତେ ସବୁ କଲେଜରେ ଏଥିକ୍ସ ଏବଂ ଭ୍ୟାଲୁଜ୍ର ଏକ୍ଜାମ୍ ହୋଇଛି, ଏକ୍ଜାମ୍ ଗୁଡ଼ିକରେ ପ୍ରଶ୍ନ ଗୁଡ଼ିକ ତିନୋଟି ଭାଗରେ ଆସୁଛି, part 1, part 2 and part 3। ଆସନ୍ତୁ ଜାଣିବା ପରୀକ୍ଷାରେ କେଉଁଭଳି କୋଶ୍ଚିନ୍ ଆସୁଛି ଗୋଟିଏ ମଡ଼େଲ୍ କୋଶ୍ଚିନ୍ର ଉଦାହରଣ ନେଇ। ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ଏକ୍ଜାମ୍ର ଫୁଲ୍ ମାର୍କ ହେଉଛି 25 ଏବଂ ସମୟ ହେଉଛି 1 ଘଣ୍ଟା। ଏଇ ମଡ଼େଲ୍ କୋଶ୍ଚିନ୍ଟିକୁ ଦେଖନ୍ତୁ। ପାର୍ଟ 1ରେ 1 ମାର୍କ ବିଶିଷ୍ଟ କୋଶ୍ଚିନ୍ ଆସିବ। ଆନ୍ସର୍ ଅଲ୍ କୋଶ୍ଚିନ୍ସ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଏରେ what kind of education is ethics and values, ନୀତିଶାସ୍ତ୍ର ଓ ମୂଲ୍ୟବୋଧ କେଉଁ ପ୍ରକାର ଶିକ୍ଷା ଅଟେ? B what is child marriage system, ବାଲ୍ୟ ବିବାହ ପ୍ରଥା କ'ଣ? ସିରେ name 2 districts of Odisha that have low female sex ratio, ଓଡ଼ିଶାର 2ଟି ଜିଲ୍ଲାର ନାମ ଲେଖ ଯେଉଁଠାରେ ଲିଙ୍ଗ ଅନୁପାତରେ ମହିଳାଙ୍କ ସଂଖ୍ୟା କମ୍। D what is gender sensitive language, ଲିଙ୍ଗଗତ ସମ୍ବେଦନଶୀଳ ଭାଷା କ'ଣ? E what do you mean by property rights, ସମ୍ପତ୍ତି ଅଧିକାର କହିଲେ ତୁମେ କ'ଣ ବୁଝ? ଏହି ପାର୍ଟରେ ଆମକୁ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପାର୍ଟ 2, ଏହି ପାର୍ଟରେ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିବ। Write notes on any 5 each within 30 words, ଯେକୌଣସି 5ଟିର ଟିପ୍ପଣୀ ଦିଅ, ପ୍ରତ୍ୟେକକୁ 30ଟି ଶବ୍ଦ ମଧ୍ୟରେ ଲେଖ। A objectives of value education, ମୂଲ୍ୟବୋଧ ଶିକ୍ଷାର ଲକ୍ଷ୍ୟ। ବି ଡଟର୍ସ ଆର୍ ପରାୟା ଧନ, ଝିଅ ଜନମ ପର ଘରକୁ। ସି କନସେଣ୍ଟ ଇନ୍ ମ୍ୟାରେଜ୍, ବିବାହରେ ସହମତି। D message of divine story to the society, ସମାଜକୁ ଡିଭାଇନ୍ ଗପର ବାର୍ତ୍ତା। E women and pay gap, ମହିଳା ଏବଂ ଦେୟ ବ୍ୟବଧାନ। F women and property rights, ମହିଳା ଓ ସମ୍ପତ୍ତି ଅଧିକାର। ଏଇ ପାର୍ଟରେ 6ଟି ବା 7ଟି କୋଶ୍ଚିନ୍ ଥିବ, ଯେଉଁଥିରୁ ଆମକୁ 5ଟି କୋଶ୍ଚିନ୍ର ଆନ୍ସର୍ ଏବଂ ପ୍ରତ୍ୟେକର ଆନ୍ସର୍ 30ଟି ଶବ୍ଦ ମଧ୍ୟରେ ରହିବା ଆବଶ୍ୟକ। ଯେପରିକି ଏହି ମଡ଼େଲ୍ କୋଶ୍ଚିନ୍ରେ 6ଟି କୋଶ୍ଚିନ୍ ଭିତରୁ ଆମକୁ ଯେକୌଣସି 5ଟିର ଉତ୍ତର ଦେବାକୁ ପଡ଼ିବ। ଦେନ୍ ଲାଷ୍ଟ ପାର୍ଟ, ପାର୍ଟ 3, ଏହି ପାର୍ଟରେ 5 ମାର୍କ ବିଶିଷ୍ଟ କୋଶ୍ଚିନ୍ ଆସିବ। Answer any 2 questions within 250 words each, ଯେକୌଣସି 2 ଗୋଟି ପ୍ରଶ୍ନର ଉତ୍ତର ପ୍ରତ୍ୟେକକୁ 250 ଶବ୍ଦ ମଧ୍ୟରେ ଲେଖ। Why is gender equality an important moral issue? Explain. ଲିଙ୍ଗଗତ ସମାନତା କାହିଁକି ଏକ ଗୁରୁତ୍ୱପୂର୍ଣ୍ଣ ନୈତିକ ଘଟଣା ଅଟେ, ବୁଝାଇ ଲେଖ। Next question, what is dowry system and why it is unethical? Explain. ଯୌତୁକ ପ୍ରଥା କ'ଣ ଏବଂ ଏହା କାହିଁକି ଅନୈତିକ, ବୁଝାଇ ଲେଖ। Next question, What is gender pay gap? Discuss the role of ethics in pay gap. ଲିଙ୍ଗ ଦେୟ ବ୍ୟବଧାନ କ'ଣ? ଦେୟ ବ୍ୟବଧାନରେ ନୀତିଶାସ୍ତ୍ରର ଭୂମିକା ଆଲୋଚନା କର। Next question. What ethical principles are involved in women's property rights? Explain. ମହିଳାମାନଙ୍କ ସମ୍ପତ୍ତି ଅଧିକାରରେ କେଉଁ ନୈତିକ ନିୟମ ଜଡ଼ିତ, ବୁଝାଇ ଲେଖ। ଏହିପରି ଚାରିଗୋଟି ଲଙ୍ଗ କୋଶ୍ଚିନ୍, 5 ମାର୍କ ବିଶିଷ୍ଟ ଚାରୋଟି କୋଶ୍ଚିନ୍ରୁ ଆମ୍ଭକୁ ଯେକୌଣସି ଦୁଇଟିର ଉତ୍ତର ଲେଖିବାକୁ ହେବ। ତେଣୁ ଇଏ ଥିଲା ଏକ ମଡ଼େଲ କୋଶ୍ଚିନ୍, ଯାହାକି ଅନ୍ୟ କଲେଜମାନଙ୍କରେ କେଉଁଭଳି କୋଶ୍ଚିନ୍ ଆସୁଛି ଆମେମାନେ ଜାଣିଲେ। ଯଦି 25ରୁ 25 ମାର୍କ ପ୍ରଶ୍ନର ଉତ୍ତର ଦେବାକୁ ଚାହାନ୍ତି, ତେବେ ଏହି ଚ୍ୟାନେଲରେ ପାଖାପାଖି 14-15ଟି ଭିଡ଼ିଓ ଅପଲୋଡ଼ କରାଯାଇଛି, ଯେଉଁଠିକି 1 ମାର୍କ, 2 ମାର୍କ ଏବଂ 5 ମାର୍କ ବିଶିଷ୍ଟ ପ୍ରଶ୍ନର ଆଲୋଚନା କରାଯାଇଛି ଏବଂ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ମଡ୍ୟୁଲର ସମରି, ସାରାଂଶ ମଧ୍ୟ ବୋଥ୍ ଓଡ଼ିଆ ଓ ଇଂଲିଶରେ ଅପଲୋଡ଼ କରାଯାଇଛି। ତେଣୁ ଆଉ ଡେରି ନକରି ଏହି ଚ୍ୟାନେଲରେ ଥିବା ସମସ୍ତ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଏବଂ ପରୀକ୍ଷାରେ 25ରୁ 25 ମାର୍କର ଉତ୍ତର ଲେଖିକି ଆସନ୍ତୁ।